ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚମାନେ ନିର୍ବାଚିତ ହୋଇଛନ୍ତି ଓ ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚିତ ହୋଇଛନ୍ତି। ଏ ନେଇ ଆଜି ବିଧିବଦ୍ଧ ଭାବେ ଶପଥ ପାଠ ଗ୍ରହଣ କରାଯାଉଛି। ଏକ ପ୍ରକାର କହିବା ଆଜି ପୁରା ସିଧା ଚିତ୍ର ମୁଁ ଦେଖାଇବି କି ଆମେ ଯାଜପୁର ଜିଲ୍ଲା ବର୍ଚଣା ବ୍ଲକ କୁନ୍ଦ ଗ୍ରାମ ପଞ୍ଚାୟତ ରହିଛୁ। ଏକ ନିଆରା ଢଙ୍ଗରେ ଶପଥ ପାଠ କାର୍ଯ୍ୟକ୍ରମ କରିଛନ୍ତି ଓ ବରିଷ୍ଠ ନାଗରିକ ମଞ୍ଚ ଏ ସହିତ ପୂର୍ବତନ ନିର୍ବାଚିତ ପ୍ରତିନିଧିମାନଙ୍କୁ ସରପଞ୍ଚ ସମିତି ସଭ୍ୟ ୱାର୍ଡ ସଭ୍ୟମାନଙ୍କୁ ଏବଂ ବରିଷ୍ଠ ନାଗରିକମାନଙ୍କୁ ଏକଜୁଟ କରିଛନ୍ତି ଓ ଯିଏ ନବନିର୍ବାଚିତ ହୋଇଛନ୍ତି ପ୍ରମିତା ରାଉତ ସରପଞ୍ଚ ସେ ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ଏ ନେଇ କିଭଳି ଭାବେ ଶପଥ ପାଠ ଗ୍ରହଣ କରିବେ ଓ ଶପଥ ପାଠ ଗ୍ରହଣ କରିବା ପରେ କିଭଳି ବିଗତ ପାଞ୍ଚ ବର୍ଷରେ କିଭଳି କାର୍ଯ୍ୟକ୍ରମ କରିବେ ଏ ନେଇ ଶପଥ କରିଛନ୍ତି ଓ ବରିଷ୍ଠମାନଙ୍କର ଆଶୀର୍ବାଦ ନେଇଛନ୍ତି। ଏ ନେଇ ସିଧା ଆଲୋଚନା କରିବା ପ୍ରମିତା ରାଉତ ରହିଛନ୍ତି ସରପଞ୍ଚ, କ'ଣ କହିବେ ଆପଣ ନିର୍ବାଚିତ ହୋଇଛନ୍ତି ଆଜି ଏକ ନିଆରା ଢଙ୍ଗାରେ ରାଜ୍ୟରୁ ଏକ ସ୍ୱତନ୍ତ୍ର ନୂଆ ବାର୍ତ୍ତା ଦେଇଛନ୍ତି ଓ ନିଆରା ଢଙ୍ଗାରେ ଆଜି ଗୋଟେ ସମାରୋହ କରିଛନ୍ତି ବରିଷ୍ଠମାନଙ୍କର ଆଶୀର୍ବାଦ ନେଇଛନ୍ତି ଓ ପୂର୍ବତନ ନିର୍ବାଚନ ପ୍ରତିନିଧିମାନଙ୍କୁ ଡାକିଛନ୍ତି, କ'ଣ କହିବ ଆଗାମୀ ପାଞ୍ଚ ବର୍ଷରେ ଆପଣ କ'ଣ ରହିବ ଆପଣଙ୍କର ମାନେ ସଂଘର୍ଷ କ'ଣ ରହିବ କିଭଳି ଭାବେ ପଞ୍ଚାୟତକୁ ଦେଖିବେ ଆପଣ? ମୁଁ ମୋର ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇ ମୁଁ ମୋର ଗୁରୁଜନମାନଙ୍କର ଆଶୀର୍ବାଦକୁ ନେଇ ଏ ପଞ୍ଚାୟତକୁ ଆଗକୁ ନେବା ପାଇଁ ବିକାଶ ଆଗକୁ ନେବା ପାଇଁ ଚେଷ୍ଟା କରିବି। ଯେଉଁ ଲୋକମାନଙ୍କ ପାଖରେ ଯେଉଁ ପହଞ୍ଚିବା କଥା ତାଙ୍କୁ ପହଞ୍ଚାଇବି, ଦୁଃଖ ସୁଖରେ ସାଥି ହୋଇ ଠିଆ ହେବି। ଏ ଯେଉଁ ଭିନ୍ନ ଢଙ୍ଗର ପ୍ରୟାସ ରାଜ୍ୟରେ ଗୋଟେ ପ୍ରକାର ଯଦି କହିବା ଯାଜପୁର ଜିଲ୍ଲାରେ ଆଜି ପ୍ରମୁଖ ସୃଷ୍ଟି କରିଛି, ଏ ଯେଉଁ ଭିନ୍ନ ଢଙ୍ଗର ପ୍ରୟାସ କୁନ୍ଦ ଗ୍ରାମ ପଞ୍ଚାୟତ ରହିଛି, ଏଭଳି ପ୍ରୟାସ କେମିତି ଚିନ୍ତାଧାରା ଆପଣଙ୍କର ଆସିଲା? ଲୋକମାନଙ୍କୁ ପୂର୍ବତନ ପଞ୍ଚାୟତ ପୂର୍ବତନର ପଞ୍ଚାୟତରେ ଯେଉଁ ସମିତି ସଭ୍ୟ ସରପଞ୍ଚମାନଙ୍କୁ ନେଇ ତାଙ୍କମାନଙ୍କର ଆଶୀର୍ବାଦ ମୋ ଭିକ୍ଷା କରିବାର ଇଏ ଗୋଟେ ଥିଲା କଳ୍ପ ଥିଲା। ଏ ପଞ୍ଚାୟତର ବିକାଶ କରିବା ପାଇଁକା ଆଶୀର୍ବାଦ ତାଙ୍କଠୁ ନେବାର ଚିନ୍ତାଧାରା ଥିଲା, ଏଥିପାଇଁ ଆମେ ଟିକେ ଏବେ ପ୍ରକାରର କେମିତି ଲୋକମାନଙ୍କ ପାଖରେ ପାଞ୍ଚ ବର୍ଷରେ ପହଞ୍ଚିବେ, ଲୋକଙ୍କ ସୁଖ ଦୁଃଖରେ ଯିଏ ଜନତା ଜନାର୍ଦ୍ଦନ ରହିଲେ ତାଙ୍କ ପାଖରେ କେମିତି ଛିଡ଼ା ହେବେ? ସବୁ ଦୁଃଖ ସୁଖରେ ଆମେ ସାଥୀ ହେବୁ ତାଙ୍କ ସହିତ, ସବୁ ଅସୁବିଧାରେ ଠିଆ ହୋଇପାରିବୁ, ଏଠି ଚେଷ୍ଟା କରିବୁ ଠିଆ ହେବା ପାଇଁ ବହୁତ। ଯେଭଳି ଏବେ ପ୍ରମିତା ରାଉତ ରହିଥିଲେ କୁନ୍ଦଳର ନବନିର୍ବାଚିତ ପ୍ରତିନିଧି ଅଛନ୍ତି ପ୍ରାର୍ଥିନୀ ସରପଞ୍ଚ ପ୍ରାର୍ଥିନୀ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିଥିଲେ ବରିଷ୍ଠ ନାଗରିକ ଜଣେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରିବି, କ'ଣ କହିବେ ଆଜ୍ଞା ଆଜି ନିଆରା ଢଙ୍ଗରେ କୁନ୍ଦଳ ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ପ୍ରତିନିଧି ଯିଏକି ଶପଥ ପାଠ ଗ୍ରହଣ କଲେ ଓ ଆପଣଙ୍କ ବରିଷ୍ଠ ନାଗରିକ ମଞ୍ଚ ରହିଥିଲେ ଆପଣଙ୍କର ଏଠି ଯେଉଁମାନେ ପୂର୍ବତନ ରହିଥିଲେ ସରପଞ୍ଚ ସମିତି ସଭ୍ୟ ୱାର୍ଡ ସଭ୍ୟମାନଙ୍କୁ ବି ସମ୍ବର୍ଦ୍ଧିତ କରାଗଲା, ଗୋଟେ ନିଆରା ଯେଉଁଟା ବାର୍ତ୍ତା ଯାଇଛି ଓଡ଼ିଶାକୁ କ'ଣ କେମିତି ଦେଖୁଛନ୍ତି ଆଜ୍ଞା? ଉଦ୍ଦେଶ୍ୟ ହେଲା ତୁଳସୀ ଦୁଇ ପତ୍ରରୁ ବାସେ, ଯାହାର ମହତ ଉଦ୍ଦେଶ୍ୟ ଥିବ ସେ ମହତ କାର୍ଯ୍ୟ ନିଶ୍ଚିତ ଭାବରେ ଆରମ୍ଭ କରିବ, ଏଥିରେ କିଏ କହିଦେବ କରିବ ଆଉ ନ କହିଦେବ କରିଦେବ ଆଉ ଅର୍ଥ ତାହା ନୁହେଁ। ଉଦ୍ଦେଶ୍ୟ ହେଲା ମହତ, ଲୋକ ସେବା କରିବା ଉଦ୍ଦେଶ୍ୟ, ତେଣୁ ସେ ଭାବ ତାଙ୍କଠାଇଁ ଥିଲା, ସେଥିପାଇଁ ଆମେ ତାଙ୍କୁ ଜାଗୃତି କରିଥିଲୁ ଏବଂ ସେ ଜାଗୃତିରେ ସେ ପରାଜୟ ବରଣ ନକରି ବହୁ ସଂଖ୍ୟାରେ ମାନେ ବିଜୟ ଲାଭ କରିଛନ୍ତି। ଏ ଦୃଷ୍ଟିକୋଣରୁ ଏ ଯେଉଁ କାର୍ଯ୍ୟକ୍ରମକୁ ସେ କରିଛନ୍ତି ଏହା ଅତ୍ୟନ୍ତ ଧନ୍ୟବାଦାର୍ହ କାର୍ଯ୍ୟକ୍ରମ ଏବଂ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟକ୍ରମ, ଯାହାକି କଢ଼ ଫୁଟିଲେ ଯେମିତି ସୁବାସ ପ୍ରସ୍ଫୁଟିତ ହୁଏ, ଏ କଢ଼ ଫୁଟିଛି ସୁବାସ ପ୍ରସ୍ଫୁଟିତ ହୋଇଛି, ଏ ବାତାୟନ ମଧ୍ୟରେ ସମଗ୍ର ସଂସାରକୁ ବାର୍ତ୍ତା ଦେବ, କେବଳ ଦେଶ ବା ବ୍ଲକ ଏ ବାର୍ତ୍ତା ଯିବନି, କାରଣ ଏ ଦଳ ଧର୍ମ ଜାତି ବର୍ଣ୍ଣ ମତ ଆଉ ବିଭିନ୍ନ ପ୍ରକାର ଆଦର୍ଶର ସର୍ବଶେଷ ନିର୍ବିଶେଷରେ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି। ଏଇଥିପାଇଁ ଏ ବାର୍ତ୍ତା ଦେବା ପାଇଁ ଯେ ଏଠି ଭିନ୍ନଭାବ ନାହିଁ, ସମସ୍ତ ଭାବ, କି ଧନୀ କି ଗରିବ କି ଦଳିତ କି ନିଷ୍ପେଷିତ କି ଜଡ଼ିତ ସମସ୍ତଙ୍କୁ ସମଭାବାପନ୍ନ ଭାବରେ କାର୍ଯ୍ୟ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିବାରୁ ସେ ଏଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ସଫଳ ରୂପାୟନ ଦେଇପାରିଛନ୍ତି ଏବଂ ଆମ୍ଭମାନଙ୍କର ଆଶା ଏବଂ ଆଶୀର୍ବାଦ ନିଶ୍ଚିତ ଅଛି ରହିବ, ଭବିଷ୍ୟତରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହେବ ନାହିଁ, ସବୁ ସୁରୁଖୁରୁରେ ଏବଂ ସମସ୍ତଙ୍କର ସମାଧାନ ହେଲା ଭଳି କାର୍ଯ୍ୟକ୍ରମ ହକଦାରମାନେ ପାଇବେ, ଏହା ହିଁ ଆମର ଉପଯୁକ୍ତ ଲକ୍ଷ୍ୟ ଏବଂ ଶେଷ ସିଦ୍ଧାନ୍ତ, ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେବୁ, ଏଥିରେ କୌଣସି ତିଳେ ହେଲେ ସନ୍ଦେହ ନାହିଁ। ଯେଉଁଭଳି ଭାବେ ବରିଷ୍ଠ ନାଗରିକ ଯେମିତି ପ୍ରତିକ୍ରିୟା ଦେଉଥିଲେ, ଆମେ ଯଦି କହିବା ଯେ ପୂର୍ବତନ ଜିଲ୍ଲା ପରିଷଦ ରହିଛନ୍ତି, ଯେଉଁ ପୂର୍ବତନ ଜିଲ୍ଲା ପରିଷଦ ନିରୁପମା ମ୍ୟାଡ଼ାମ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରିବି, କ'ଣ କହିବେ ଆଜ୍ଞା ଆଜି ଏକ ନିଆରା ଢଙ୍ଗରେ ଆପଣଙ୍କ ପଞ୍ଚାୟତରେ ଗୋଟେ ପଞ୍ଚାୟତର ସରପଞ୍ଚ ଯିଏ ନବନିର୍ବାଚିତ ଅଛନ୍ତି ସେ ଆଜି ଶପଥ ପାଠ କଲେ ଓ ଆଜି ଗୋଟେ ଭିନ୍ନ ଢଙ୍ଗ ବାର୍ତ୍ତା ଓଡ଼ିଶାକୁ ଯାଇଛି, କ'ଣ କହିବେ ଆପଣ? ମୋର କହିବାର କି ଆମର ଯେଉଁ ଆଜି ଜନପ୍ରତିନିଧି ନିର୍ବାଚିତ ହୋଇଛନ୍ତି ପ୍ଲସ୍ ତା ଦେହରେ ନାଗରିକ ବରିଷ୍ଠ ମଞ୍ଚର ଲୋକମାନଙ୍କୁ ଡକା ହେଇଥିଲେ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି, ଇଏ ଗୋଟେ ନୂତନ ଅଧ୍ୟାୟ ଏଠି ସୃଷ୍ଟି ହେଇଛି କୁନ୍ଦଳ ପଞ୍ଚାୟତରେ। କୁନ୍ଦଳ ପଞ୍ଚାୟତ କ'ଣ ସାରା ଓଡ଼ିଶା ମୁଁ ଭାବୁଛି ବୋଧେ ଏଇଟା ନିଆରା କାର୍ଯ୍ୟକ୍ରମ, ଏଥିରେ
आमर जो प्रतिनिधि प्रमिता राउत जीति से समस्त दलगत निर्विशेष सम्मानित कर भोट विजयी समस्त आशा दर अच्छी निश्चित आगामी दिन में कुंदल पंचायत से नूतन भाव गठन कर तार कार्यक्रम कर जो कार्यक्रम कर कि जहाँ फल समस्ते सन्तुष्ट रे अधिक किसी कहवाटा नुह तो कार्यक्रम आरंभ होनी निश्चित से आगामी दिन में कर मोर कामना जो भी भाव प्रतिक्रिया दे पूर्वतन जिला परिषद रही थे आम सीधासल प्रतिक्रिया नौते जो कि देखिए कि आउ जे रही वरिष्ठ लोक रही कौन कह आज कमी देखुं आज्ञा आप तो निरे ढंग आज गोटे शपथ पाठ कले नवनिर्वाचित प्रार्थी अच्छी प्रमिता राउत एने आपड़ पंचायत पांच वर्ष कि भाव साथ देवे आमती आज जो प्रतिज्ञा रही है आप शपथ पाठ रही कि भाव पांच वर्ष तुलेबे देखो आज्ञा तो नर्म निर्वाचित प्रतिनिधि आम नागरिक मंच डाकि से आम नागरिक मंच किसी शिक्षा लाभ करे सुचारू रूपे दलमत निर्विशेष जातिवर्ग निर्विशेष साधारण लोक सेवा से सुचारू रूपे जोगेबे से एक बैठक आज आलोचना करते तेणु मोर आशा से निश्चिंत कुंदल पंचायत को एक सर्वांगीन उन्नति करने प्रयास करेंगे यह मोर दृढ़ विश्वास अच्छी एक वरिष्ठ लोकों प्रतिक्रिया नौते आम कुंदल पंचायत रही थूँ जाजपुर जिला बर्तना ब्लक्र कुंदल ग्राम पंचायत रही थूँ यही भाव जो भाई प्रमिता राउत निर्वाचित होती और प्रार्थी भाव से आज शपथ पाठ करते एक भिन्न धरण जितेबाला कह बार्ताटे राज्य को जाइए और जाजपुर जिले में ये गोटे प्रथम थर भाव आम देखा मिली कुंदल ग्राम पंचायत में भिन्न ढंग से नागरिक वरिष्ठ नागरिक मान बुद्धिजीवी मान को आज से डाकि जो भाई पूर्वतन जो मैंने समिति सभ्य रही थे और सरपंच वार्ड सभ्य मान को जिला परिषद मान को भी डाकि समस्त आशीर्वाद लोड़ी थे सरपंच प्रार्थी प्रमिता राउत एने पांच वर्ष कि भाव कम कर लोकर सुख दुखें रोचान से नहीं आम देखापी बाकी रहा जाजपुर बर्चनारू पवित्र सामल रिपोर्ट अर्गस न्यूज।